ଫାଷ୍ଟିଂ ବ୍ଲଡ୍ ସୁଗାର ବା ରକ୍ତରେ ଶର୍କରା ସ୍ତର ବିଷୟରେ ଅଧିକ ଜାଣିବା ପାଇଁ ରକ୍ତ ପରୀକ୍ଷା ସମ୍ବନ୍ଧୀୟ ସୂଚନା ଏବଂ ସାଧାରଣ ସ୍ତର ବଜାୟ ରଖିବା ପାଇଁ ଜାଣି ରଖନ୍ତୁ କିଛି ଟିପ୍ସ। ଶକ୍ତି ପାଇଁ ଶରୀର ଗ୍ଲୁକୋଜ୍ ଆବଶ୍ୟକ କରେ ଏବଂ ଗ୍ଲୁକୋଜ୍ ଜଣେ ବ୍ୟକ୍ତି ଖାଉଥିବା ଖାଦ୍ୟରୁ ହିଁ ଆସିଥାଏ। ଶରୀର ଏହି ସମସ୍ତ ଶକ୍ତି ଏକା ସାଙ୍ଗରେ ବ୍ୟବହାର କରେ ନାହିଁ। ଇନ୍ସୁଲିନ୍ ଆବଶ୍ୟକ ଅନୁଯାୟୀ ଗ୍ଲୁକୋଜ୍ ସଞ୍ଚୟ କରେ, ଆଉ କିଛି ଛାଡ଼ିଥାଏ। ଭୋଜନ ପରେ ରକ୍ତରେ ଶର୍କରା ସ୍ତର ବଢ଼ିଥାଏ। ରକ୍ତରେ ଶର୍କରା ସ୍ତର କେତେ ବଢ଼ୁଛି, ତାହା ଜଣେ ବ୍ୟକ୍ତିଙ୍କ ଖାଦ୍ୟ ଉପରେ ନିର୍ଭର କରେ। ଖାଦ୍ୟ ସମ୍ବନ୍ଧୀୟ କାରଣ ଯାହା ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟାଇପାରେ। ଯେଉଁମାନଙ୍କର ମଧୁମେହ ଅଛି, ଦୁଇଟି ଉପାୟ ମଧ୍ୟରୁ ଗୋଟିଏରେ ଇନ୍ସୁଲିନ୍ ସହିତ ଅସୁବିଧା ହୁଏ। ଖାଇବା ପରେ ରକ୍ତରେ ଶର୍କରା ସ୍ତର ମାପ କରାଯାଏ, କାରଣ ଏହା ବ୍ୟକ୍ତିର ଗ୍ଲୁକୋଜ୍ ସ୍ତର ବିଷୟରେ ସଠିକ୍ ସୂଚନା ଦେଇଥାଏ। ଅଧିକାଂଶ କ୍ଷେତ୍ରରେ ଫାଷ୍ଟିଂ ବ୍ଲଡ୍ ସୁଗାର ବା ଖାଲି ପେଟରେ ରକ୍ତରେ ଶର୍କରା ସ୍ତର 5.7 ପ୍ରତିଶତରୁ କମ୍ ହେବା ଉଚିତ। ଖାଇବାର ପ୍ରାୟ ଏକ ଘଣ୍ଟା ପରେ ରକ୍ତରେ ଶର୍କରା ବଢ଼ିବାକୁ ଲାଗେ ଏବଂ ଏହା ପରେ ହ୍ରାସ ହୁଏ। ଭୋଜନ ମଧ୍ୟରେ ରକ୍ତ ଶର୍କରା ସ୍ତର ଶରୀରକୁ କିପରି ଗ୍ଲୁକୋଜ୍ ଯୋଗାଏ, ସେ ସମ୍ବନ୍ଧରେ ସୂଚନା ଦେଇଥାଏ। ଖାଲି ପେଟରେ ରକ୍ତରେ ଶର୍କରା ଅଧିକ ନ ହେବା ପାଇଁ ଏକ ସୁସ୍ଥ ଖାଦ୍ୟ ଅନୁସରଣ କରିବା ଅତ୍ୟନ୍ତ ଜରୁରୀ। ପ୍ରଚୁର ଫାଇବରଯୁକ୍ତ ଖାଦ୍ୟ ବଦଳରେ ଶସ୍ୟ ରୁଟି ଖାଇବା ଆବଶ୍ୟକ। ନିଜକୁ ସୁସ୍ଥ ରଖିବା ପାଇଁ ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା। ଆବଶ୍ୟକ ଅନୁସାରେ ଚିନି, ଲୁଣ ଏବଂ ସବୁଜ ପନିପରିବା ଖାଇବା ଉଚିତ। ନିୟମିତ ବ୍ୟାୟାମ କରିବା ଦ୍ୱାରା ମଧ୍ୟ ଏହାକୁ ନିୟନ୍ତ୍ରଣ କରାଯାଇପାରେ। ଦିନସାରା ନିୟମିତ ଖାଦ୍ୟ ଖାଇବା ସହ ଅଧିକ ଶାରୀରିକ କାର୍ଯ୍ୟକଳାପ ସମୟରେ ଖାଦ୍ୟ ଗ୍ରହଣ ଏବଂ ମଦ୍ୟପାନରୁ ଦୂରେଇ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ସମ୍ପର୍କରେ ଏଭଳି ଅନେକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।